ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ସ୍ପିରିଚୁଆଲ୍ ନଲେଜ୍ରେ ଏଇ ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ଆମ ଉପରେ ପ୍ରଭୁଙ୍କର ବିଶେଷ କୃପା ଅଛି କି ନାହିଁ। ଏହି ସମ୍ପର୍କରେ କିଛିଦିନ ତଳେ ଜଣେ ବ୍ୟକ୍ତି ମୋତେ ପ୍ରଶ୍ନ କରିଥିଲେ ଯେ କୁହନ୍ତୁ, ମୋତେ ଦେଖିକରି ମୋ ଉପରେ ବିଶେଷ କୌଣସି ଦେବାଦେବୀଙ୍କର କୃପା ଅଛି କି ନାହିଁ। ଯେତେବେଳେ ଏହିଭଳି ପ୍ରଶ୍ନର ସମ୍ମୁଖୀନ ହୋଇଥିଲି, ସେତେବେଳେ ମୁଁ ଟିକେ କ୍ଷଣକ ପାଇଁ ଚିନ୍ତା କରିଥିଲି। ମୁଁ ଏହି ପ୍ରସଙ୍ଗରେ ଆପଣଙ୍କୁ ଗୋଟିଏ ଛୋଟିଆ ଗପଟିଏ କହୁଛି, ଆପଣ ଶୁଣନ୍ତୁ, ଭଲ ଲାଗିବ। ଗୋଟିଏ ଅନ୍ଧ ଋଷି ଗୋଟିଏ ଜଙ୍ଗଲରେ ରହୁଥାନ୍ତି। ସେଇ ଅନ୍ଧ ଋଷି ସେଇପଟେ ଯେଉଁମାନେ ଲୋକମାନେ ଯିବା ଆସିବା କରନ୍ତି ତାଙ୍କୁ କିଛି ଖାଦ୍ୟ ଦେଇଥାନ୍ତି। ଏଇଭଳି ଭାବରେ ଗୋଟିଏ ଅନ୍ଧ ଋଷି ଜଙ୍ଗଲ ଭିତରେ ଥାଆନ୍ତି। ଥରେ ସେଇ ଦେଶର ରାଜା କ'ଣ କଲେ, ପଶୁ ଶିକାର କରିବା ପାଇଁ ସେ ଜଙ୍ଗଲକୁ ଆସିଲେ। ସାଙ୍ଗରେ ତାଙ୍କର ଆସିଥିଲେ ସିପାହୀ, ସେନାପତି ଏବଂ ମନ୍ତ୍ରୀ, ସମସ୍ତେ ଆସିଥିଲେ। ହଠାତ୍ ବାଟବଣା ହୋଇଗଲେ ଜଙ୍ଗଲ ଭିତରେ ଶିକାର ଅନ୍ୱେଷଣରେ। ରାଜା କ'ଣ କଲେ ନା, ଦିଗଭ୍ରଷ୍ଟ ହୋଇ ପଥଭ୍ରଷ୍ଟ ହୋଇ ପଳେଇ ଆସିଲେ। ଫଳରେ ତାଙ୍କୁ ଅନୁସରଣ କରୁଥିବା ଯେଉଁ ମନ୍ତ୍ରୀ ଏବଂ ଆପଣଙ୍କର ସିପାହୀ, ଏମାନେ ସମସ୍ତେ ମଧ୍ୟ ଦିଗଭ୍ରଷ୍ଟ ହୋଇଗଲେ। ସେ ଜଙ୍ଗଲରେ କିଏ କେଉଁଠି ବାଟବଣା ହୋଇଗଲେ, କେହି କାହାକୁ ଆଉ ପାଇଲେ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ପ୍ରଥମେ ସିପାହୀ ଆସିକି ଭେଟିଲା ସେଇ ଅନ୍ଧ ଋଷିଙ୍କ ପାଖରେ ପହଞ୍ଚିଲା। ଆସି କହିଲା, ହେ ଅନ୍ଧ ଋଷି, ତୁ ଦେଖିଛୁ କି ଏଇପଟରେ ଆମର ରାଜା ଯାଇଛନ୍ତି, ଆସିଥିଲେ କି ଏଇପଟରେ? ଅନ୍ଧ ଋଷି କହିଲେ, ନା ମୁଁ ଦେଖିନାହିଁ। କିଛି ସମୟ ପରେ ବୁଲି ବୁଲିକିରି ଆସି ପହଞ୍ଚିଲେ କିଏ ନା ସେନାପତି। ଆସି ପଚାରିଲେ, ହେ ଅନ୍ଧମୁନି, ତୁମେ ଦେଖିଥିଲ କି ରାଜା, ଆମର ରାଜା ଏଇପଟେ ଆସିଥିବାର ତୁମେ ଦେଖିଛ କି? ଅନ୍ଧ ଋଷି କହିଲେ, ନା ମୁଁ ଦେଖିନାହିଁ। ତାର କିଛି ସମୟ ପରେ ବୁଲି ବୁଲି ଆସି ପହଞ୍ଚିଗଲେ କିଏ ନା ମନ୍ତ୍ରୀ। ମନ୍ତ୍ରୀ କହିଲେ, ଋଷି ମହାରାଜ, ଆପଣ ଦେଖିଛନ୍ତି କି ଆମର ରାଜା ଏଇପଟେ ଆସିଥିବାର ଆପଣ ଦେଖିଛନ୍ତି କି? ଅନ୍ଧ ଋଷି କହିଲେ, ନା ମୁଁ ଦେଖିନାହିଁ। ତାପରେ କିଛି ସମୟ ପରେ ବୁଲି ବୁଲିକି ନିଜେ ରାଜା ଆସି ପହଞ୍ଚିଗଲେ ସେ ଅନ୍ଧ ଋଷିଙ୍କ ପାଖରେ। ସେ ଅନ୍ଧ ଋଷିକୁ ଦେଖିକରି ରାଜା ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କଲେ ଏବଂ କହିଲେ, ହେ ଋଷି ମହାରାଜ, ଆପଣ କେହି ଆପଣଙ୍କୁ ବାଟବଣା ହିଁ ଆସି ଭେଟିଥିଲା କି? ଅନ୍ଧ ଋଷି କହିଲେ, ରାଜନ, ହଁ, ଆପଣଙ୍କର ସିପାହୀ, ଆପଣଙ୍କର ସେନାପତି, ଆପଣଙ୍କର ମନ୍ତ୍ରୀ, ଏ ସମସ୍ତେ ତ ଆସି ମୋତେ ଭେଟିକି ଗଲେଣି, ଆପଣଙ୍କୁ ଖୋଜୁଛନ୍ତି। ରାଜା ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ମୁଁ ରାଜା ବୋଲି ତୁମେ ତ ଅନ୍ଧ, ଆପଣ ତ ଅନ୍ଧ ଋଷି, ଆପଣ କେମିତି ଜାଣିଲେ ମୁଁ ରାଜା ବୋଲି? ସେ ଅନ୍ଧ ଋଷି ଉତ୍ତରରେ କ'ଣ କହିଲେ ଜାଣିଛନ୍ତି? କହିଲେ, ପ୍ରଥମେ ଯେଉଁ ସିପାହୀଟି ଆସିଥିଲା ସେ ମୋତେ ଏଇଭଳି ବ୍ୟବହାର କରିଥିଲା ଆପଣଙ୍କର, ଯେ ହେ ଋଷି, ତୁ ଦେଖିଛୁ କି ରାଜା ଆସିଥିଲା? ତାପରେ ଯେତେବେଳେ ସେନାପତି ଆସିଲେ କହିଲେ, ତୁମେ ଦେଖିଥିଲେ କି ରାଜା ଆସିଥିଲା? ତାପରେ ଯେତେବେଳେ ମନ୍ତ୍ରୀ ଆପଣଙ୍କର ଆସିଥିଲେ ସେତେବେଳେ କହିଲେ, ଆପଣ ଦେଖିଛନ୍ତି କି ରାଜା ଏପଟେ ଆସିଥିବାର? ଆଉ ଆପଣ ଯେତେବେଳେ ଆସିଲେ ମୋ ପାଦ ସ୍ପର୍ଶ ଚରଣ ସ୍ପର୍ଶ କରି ମୋତେ ପ୍ରଣାମ କରି କହି ଯେଉଁଭଳି ଭାବରେ ଆପଣ କହିଲେ, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର ସଂସ୍କାରରୁ ମୁଁ ଜାଣିପାରିଲି ଯେ ନିଶ୍ଚିତ ଭାବରେ ଆପଣ ଜଣେ ରାଜା ହୋଇଥିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଅନ୍ତରୀକ୍ଷକୁ, ଆକାଶକୁ ଯଦି ଚାହୁଁଛେ, ତାହେଲେ ସୌରମଣ୍ଡଳ, ଆକାଶଗଙ୍ଗା, ଅସୀମ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ଯେତେବେଳେ ଉପଲବ୍ଧି କରୁଛେ, ଏଇ ପୃଥିବୀ ଉପରେ ଛିଡ଼ା ହୋଇକରି, ଏ ପୃଥିବୀ ମଧ୍ୟ ସୌରମଣ୍ଡଳରେ ଆମର ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି, ଆମକୁ ଜଣାପଡ଼ୁନି ଯେ ପୃଥିବୀ ଏତେ ଭୟଙ୍କର ବେଗରେ ସୂର୍ଯ୍ୟ ଚାରିପଟରେ ଗତି କରୁଛି। ତେବେ ଏସବୁ ସିଷ୍ଟମ, ଏସବୁ ପ୍ରକ୍ରିୟା, ଏକୁ ସଞ୍ଚାଳିତ କରୁଛି ଗୋଟିଏ ଶକ୍ତି, ସେହି ଶକ୍ତିକୁ ଆମେ ଦେଖିପାରୁନାହୁଁ। ଏମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କେମିତି ସୃଷ୍ଟି ହୋଇଛେ ସେ କଥା ମଧ୍ୟ, ସେ ରହସ୍ୟ ପର୍ଯ୍ୟନ୍ତ ମଧ୍ୟ ଆମେ ଏପର୍ଯ୍ୟନ୍ତ ତାକୁ ମଧ୍ୟ ବୁଝିପାରିନାହୁଁ। ଆମର ଏଇ ଯେଉଁ ଜୀବନ ପ୍ରକ୍ରିୟା କେମିତି ଚାଲିଛି ତାହା ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ଏସବୁ ଯଦି ଆମେ ଜାଣିଥାନ୍ତେ, ଦେଖନ୍ତୁ ଆମର ଶରୀର କେତେ କୋଷରେ ତିଆରି ହୋଇଛି, କେତେ କୋଷିକା ରହିଛି ଶରୀରରେ, ଆମେ ଯଦି ଏସବୁ ସିଷ୍ଟମକୁ ଜାଣିଥାନ୍ତୁ, ତାହେଲେ ହୁଏତ ଆମେ ନିଜ ହାତରେ ଆମେ ଆଜି ଆଉ ଗୋଟେ ମଣିଷ ତିଆରି କରିଦେଇପାରନ୍ତୁ। ତେବେ ପ୍ରଶ୍ନ ଥିଲା ଭଗବାନଙ୍କର ବିଶେଷ କୃପା ଆମ ଉପରେ ଅଛି କି ନାହିଁ। ଦେଖନ୍ତୁ ଆପଣଙ୍କର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏ ଦୁଇଟା ମିଶିଗଲେ ଜଳରେ ପରିଣତ ହୋଇଯାଏ, ସେ ଜଳକୁ ଆମେ ପିଇଥାଉ, ସେ ଜଳର ବ୍ୟବହାର କରିଥାଉ। ଏ ମାଟିର ମଣିଷ ଆମେ, ମାଟିରେ ଅଛେ, ମାଟି ପାଣି ପବନ ଜଳ ଏ ସମସ୍ତ ପଞ୍ଚଭୂତରେ ତିଆରି, ବିଶ୍ୱବ୍ରହ୍ମାଣ୍ଡ ତା ଭିତରେ ଆମେ ମଧ୍ୟ ପଞ୍ଚଭୂତରେ ଶରୀରରେ ତିଆରି। ଯଦି ଆପଣ ଦେଖୁଛନ୍ତି ପାଣି ପବନ ମାଟି ଯାହା ଆପଣ ଦେଖୁଛନ୍ତି ଏ ସବୁ ହେଉଛି ଈଶ୍ୱରଙ୍କର ଦାନ। ଏ ସୃଷ୍ଟିରେ ସବୁ ଏସବୁ ହେଉଛି ଈଶ୍ୱରଙ୍କର ଦାନ। ଏ ସବୁ ଜିନିଷ ଭିତରେ କୃପା ହିଁ, ଈଶ୍ୱରଙ୍କର କୃପା ହିଁ ଛପି ରହିଛି, ଏବଂ ଏହିସବୁ ଈଶ୍ୱରଙ୍କର କୃପା ଗୁଡ଼ିକୁ ଆମେ ଅହରହ ଗ୍ରହଣ କରି ଚାଲିଛେ, ଆମ ଭିତରକୁ ଆମେ ନେଇ ଚାଲିଛେ। ଅହରହ କୃପାର ବୃଷ୍ଟି ଆମ ଉପରେ ବର୍ଷିଲା ଭଳି ତାଙ୍କର କରୁଣାର ବାରି, ତାଙ୍କର କରୁଣାର ଯେଉଁ ଜଳ ଅନବରତ ଆମ ଉପରେ ବୃଷ୍ଟି ହୋଇ ଚାଲିଛି, ତାଙ୍କର କୃପା ଆମେ ସବୁବେଳେ ଗ୍ରହଣ କରି ଚାଲିଛେ। ତେବେ ଆମେ ତ ଗ୍ରହଣ କରି ଚାଲିଛେ, ଆମେ ବାହାରକୁ ଦଉଛେ କ'ଣ? ଆମେ ବାହାରକୁ ଦଉଛେ କ'ଣ? କେବଳ କଦର୍ଯ୍ୟ ବ୍ୟବହାର। ଆମେ ବାହାରକୁ ଦଉଛେ କେବଳ ବଦ୍ଗୁଣ, ବାହାରକୁ ଦଉଛେ କେବଳ ହିଂସ୍ର ଆଚରଣ। ଏହି ସମାଜରେ କିଛି ମୁଷ୍ଟିମେୟ ଲୋକ, ବିଶେଷ କରି ଆମର ସମାଜରେ କିଛି ବ୍ୟକ୍ତିମାନଙ୍କର ଭିତରେ ନୈତିକତାର ଅଧପତନ ସେମାନଙ୍କୁ ଆଜି ଦିଗଭ୍ରଷ୍ଟ କରୁଛି। ଏଥିପାଇଁ ଆମେ ଦାୟୀ କରିବା କାହାକୁ? ଆଜିକାଲି ଆପଣ ଦେଖୁଛନ୍ତି ଯେ କିଭଳି ନୈତିକତାର ନଗ୍ନ ଅଧପତନ ହେଉଛି, ୟାଠାରୁ ବଳି ଦୁଃଖ ଆଉ କ'ଣ ଅଛି? ଆମେ ତ ଈଶ୍ୱରଙ୍କ ପାଖରୁ ସବୁ ନେଉଛେ, ହେଲେ ଦେଉଛେ କ'ଣ? ଯଦି ଆମେ ସଦ୍ଗୁଣ ଦେଇପାରନ୍ତେ, ଅନ୍ୟ ପ୍ରତି ଭଲ ପାଇବା ଦେଇପାରନ୍ତେ, ଅନ୍ୟ ପ୍ରତି ସ୍ନେହ କରୁଣା ମମତା ଏସବୁ ଯଦି ଆମେ ଅନ୍ୟମାନଙ୍କୁ ଦେଇପାରନ୍ତେ, ହୁଏତ ଏଇଟା କଳିଯୁଗ ନହି ନିଶ୍ଚିତ ସତ୍ୟ ଯୁଗ ହୋଇଥାନ୍ତା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିତ୍ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ସ୍ପିରିଚୁଆଲ୍ ନଲେଜ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।